ମାଙ୍କଡ଼ଟିର ନାଁ ବୁଦ୍ଧିପତି ବନ୍ଦର ଓ ତରଭୁଜ। ଗାଁରେ ଥିଲା ଜଗୁ ବନ୍ଦର ନାମକ ଏକ ମାଙ୍କଡ଼ଟିଏ। ସେ ଥିଲା ସଡ଼କେ ବହୁତ ଚତୁର ହୋଇଥିବା ଚେଷ୍ଟା କରୁଥିଲା। ଏକ ଦିନେ ଜଗୁ ମଣ୍ଡପ ଦିଗରେ ଘୁରୁଥିବା ବେଳେ ଦେଖିଲା ଯେ ଏକ ଚାଷୀ ତରଭୁଜ ଚାଷ କରିଥିଲା। ଲୋଭରେ ଯାଇ ରାତିରେ ଚୋରି କାମ କରିବା ଅସମ୍ଭବ। ଜଗୁ ତଳ ଉପରେ ବସି ଅପେକ୍ଷା କରୁଥିଲା ଯେ ସବୁ ଗୋଟେ ଘୁରିଯିବା ପରେ ଝପ୍ କରି କୁଦିଲା ଓ ତରଭୁଜ ଉପରେ ଏପଟେ ଚାଷୀ ଆସିଗଲା। ଜଗୁ ଭୟରେ ଚାଲିଗଲା ଓ ଦୀର୍ଘ ଓ ତରଭୁଜ ଦୌଡ଼ିଗଲା ବଣକୁ। ଏବେ ଗାଁ ଲୋକେ କହୁଛନ୍ତି ଚତୁର ବନ୍ଦର